ନାଇଁ ତଥ୍ୟ କିଛି ନାହିଁ, ଆମର ପୋଷ୍ଟମର୍ଟମ୍ ରିପୋର୍ଟ ମିଳିଲା ପରେ ଆମେ ପୋଲିସକୁ ଦେଇଦେଇଛୁ ପୋଷ୍ଟମର୍ଟମ୍ ରିପୋର୍ଟ, ଆଉ ତା ସାଙ୍ଗରେ ଯାହା ବିଷୟରେ ଯେଉଁ ଯିବା କଥା ଫରେନ୍ସିକ୍ ଲାବୋରେଟୋରୀ ସେଇଟା ମଧ୍ୟ ପଠା ହେଇଯାଇଛି ଗଲା ଶନିବାରରେ, ସେଥିରେ ଦୁଇଜଣ ଡାକ୍ତର ଆଉ ଭିଡ଼ିଓଗ୍ରାଫି ଏସବୁ କରାହେଇଛି। ନିଶ୍ଚିତ ଡେଥ୍ ତ ହେଇଛି, ତାପରେ ଡେଥ୍ଟା କେଉଁ ପ୍ରକାର ପରିସ୍ଥିତିରେ ହେଇଛି ସେଇଟା ଇନ୍ଭେଷ୍ଟିଗେସନ୍ ଅଫିସର୍ସ ସବୁ ଜିନିଷ ସାରା ନେଉ ଦେଖିକି ନାହିଁ, ପ୍ରାଥମିକ ପୋଷ୍ଟମର୍ଟମ୍ ରିପୋର୍ଟ ସେମିତି କିଛି ପ୍ରୋଭିଜନାଲ୍ ରିପୋର୍ଟ ଉପରେ କିଛି ଆଧାର କରି କହିବାଟା ଠିକ୍ ନୁହଁ, ଫାଇନାଲ୍ ରିପୋର୍ଟଟା ଯେଉଁଟା ଆସିବ ଦ୍ୟାଟ୍ ଇଜ୍ ଫାଇନାଲ।